ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆମେ ତୁମମାନଙ୍କୁ ସ୍ୱାଗତ ଜଣାଉଛୁ। ପିଲାମାନେ, ଆଜି ଆମେ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ଗଣିତ ବିଷୟରେ ଥିବା ଟଙ୍କା ପଇସା ହିସାବ ପ୍ରସଙ୍ଗରେ ଆଲୋଚନା କରିବା। ସର୍ବପ୍ରଥମେ ପିଲାମାନେ, ଆମେ ନୋଟ୍ ଏବଂ ମୁଦ୍ରାମାନଙ୍କ ବିଷୟରେ ଜାଣିବା ଏବଂ ସେଗୁଡ଼ିକୁ ଚିହ୍ନି ମନେ ରଖିବା। ପିଲାମାନେ, ତମେ ଦେଖୁଥିବା ଏହି ଚିତ୍ର ଆମ ଦେଶ ଭାରତବର୍ଷରେ ବର୍ତ୍ତମାନ ଚାଲୁଥିବା ନୋଟ୍ ଗୁଡ଼ିକର ଚିତ୍ର ଅଟେ। ଆସ ଆମେ ଏଗୁଡ଼ିକୁ ଭଲ ଭାବରେ ଚିହ୍ନିବା। ଏହା ହେଉଛି 2000 ଟଙ୍କିଆ ନୋଟ୍। ଏହା ହେଉଛି 500 ଟଙ୍କିଆ ନୋଟ୍। ଏହା ହେଉଛି 100 ଟଙ୍କିଆ ନୋଟ୍। ଏହା ହେଉଛି 50 ଟଙ୍କିଆ ନୋଟ୍। ଏହା ହେଉଛି 20 ଟଙ୍କିଆ ନୋଟ୍ ଏବଂ ଏହା ହେଉଛି 10 ଟଙ୍କିଆ ନୋଟ୍। ଠିକ୍ ସେହିପରି ଏ ଚିତ୍ରଟିକୁ ଦେଖ। ଏ ଚିତ୍ରଟି ଆମ ଦେଶରେ ଚାଲୁଥିବା ମୁଦ୍ରା ଗୁଡ଼ିକର ଚିତ୍ର ଅଟେ। ଏହା ହେଉଛି 10 ଟଙ୍କିଆ ମୁଦ୍ରା। ଏହା ହେଉଛି 5 ଟଙ୍କିଆ ମୁଦ୍ରା। ଏହା 2 ଟଙ୍କିଆ ମୁଦ୍ରା ଏବଂ ଏହା 1 ଟଙ୍କିଆ ମୁଦ୍ରା ଅଟେ। ନୋଟ୍ ପରି ମୁଦ୍ରା ଗୁଡ଼ିକ ଉପରେ ମଧ୍ୟ ଏଗୁଡ଼ିକର ମୂଲ୍ୟ ଲେଖାଯାଇଥାଏ। ତେବେ ପିଲାମାନେ, ତମେ ନୋଟ୍ରେ ଦେଖିଥିବ, ନୋଟ୍ ଉପରେ ନୋଟ୍ର ମୂଲ୍ୟ ଉଭୟ ହିନ୍ଦୀ ଏବଂ ଇଂରାଜୀରେ ଲେଖା ଯାଇଥାଏ। ତେବେ ପିଲାମାନେ, ତମେମାନେ ନୋଟ୍ ଏବଂ ମୁଦ୍ରାକୁ ଭଲ ଭାବରେ ଚିହ୍ନିଲ। ଏଗୁଡ଼ିକୁ ମନେ ରଖିବାକୁ ଚେଷ୍ଟା କରିବ। ତମ ବାପା ମା, ଗୁରୁଜୀ କିମ୍ବା ଗୁରୁ ଗୁରୁମାମାନଙ୍କୁ ନୋଟ୍ ବା ମୁଦ୍ରା ଗୁଡ଼ିକୁ ଦେଖାଇବାକୁ ଅନୁରୋଧ କରିବ। ଆସ ବର୍ତ୍ତମାନ ଟଙ୍କା ପଇସାର ହିସାବ କରିବା। ପିଲାମାନେ, ଏହାର ମୌଳିକ ଏକକ ହେଉଛି ପଇସା। 100 ପଇସା ନେଲେ ଆମେ ଏହାକୁ 1 ଟଙ୍କା ବୋଲି କହିଥାଉ। ଏହା ହେଲା ଟଙ୍କା ଏବଂ ପଇସା ମଧ୍ୟରେ ସମ୍ପର୍କ। ତେବେ କହିଲ ଦେଖି ପିଲାମାନେ, 500 ପଇସା ହେଲେ କେତେ ଟଙ୍କା ହେବ? ହଁ ପିଲାମାନେ, 100 ପଇସାରେ ହୁଏ 1 ଟଙ୍କା, ତେଣୁ 500 ପଇସାରେ ହେବ 5 ଟଙ୍କା। ଠିକ୍ ସେହିପରି 350 ପଇସା ନେଲେ କେତେ ଟଙ୍କା କେତେ ପଇସା ଆମେ ପାଇବା? ହଁ ପିଲାମାନେ, 350 ପଇସା ନେଲେ ଆମେ 3 ଟଙ୍କା 50 ପଇସା ପାଇବା। ପିଲାମାନେ, ପଇସାକୁ ଟଙ୍କାରେ ପରିଣତ କରିବା ପାଇଁ ପଇସାକୁ 100ରେ ଭାଗ କରିବାକୁ ପଡ଼ିଥାଏ। ଯେପରି 700 ପଇସା ସମାନ 700 ହରଣ 100 ଟଙ୍କା, ଯାହାକି 7 ଟଙ୍କା ହେଇଥାଏ। ଠିକ୍ ସେହିପରି 320 ପଇସା ସମାନ 320 ହରଣ 100 ଟଙ୍କା ସମାନ 3 ଟଙ୍କା 20 ପଇସା। ତଳେ ଏହାର ଗୋଟିଏ ହିସାବ ତୁମମାନଙ୍କୁ ମୁଁ କରି ଦେଖାଉଛି। ଏଇ ଦେଖ। ଠିକ୍ ସେହିପରି ଟଙ୍କାକୁ ପଇସା କରିବା ପାଇଁ ଟଙ୍କାକୁ 100 ଦ୍ୱାରା ଗୁଣନ କରିବାକୁ ପଡ଼ିଥାଏ। ଉଦାହରଣ ସ୍ୱରୂପ 15 ଟଙ୍କା ସମାନ 15 ଗୁଣନ 100 ପଇସା ସମାନ 100 1500 ପଇସା। ଠିକ୍ ସେହିପରି 28 ଟଙ୍କା ସମାନ 28 ଗୁଣନ 100 ପଇସା ସମାନ 2800 ପଇସା। ତେବେ ପିଲାମାନେ, ପଇସାକୁ ଟଙ୍କା ଏବଂ ଟଙ୍କାକୁ ପଇସା କରିବା ପାଇଁ ଆମେ ଏହି ଉପାୟକୁ ଅବଲମ୍ବନ କରିପାରିବା। ଯେତେବେଳେ ପଇସାକୁ ଟଙ୍କାରେ ପରିଗଣିତ କରିବା ପାଇଁ ଆମେ ଚାହିଁବା, ସେତେବେଳେ ପଇସାର ଡାହାଣ ପଟୁ ଦୁଇଟି ଅଙ୍କ ଗଣି ବିନ୍ଦୁଟିଏ ପକାଇବା। ବିନ୍ଦୁର ବାମ ପଟ ସଂଖ୍ୟାଟି ଟଙ୍କା ହେବ ଏବଂ ଡାହାଣ ପଟ ସଂଖ୍ୟାଟି ପଇସା ହେବ। ଉଦାହରଣ ସ୍ୱରୂପ, 1520 ପଇସା ଯେ କେତେ ଟଙ୍କା କେତେ ପଇସା, ଆସ ଦେଖିବା। 1520ର ଡାହାଣ ପଟୁ ପ୍ରଥମ ଏବଂ ଦ୍ୱିତୀୟ ଅଙ୍କ ପରେ ଆମେ ବିନ୍ଦୁ ପକାଇଲେ ତାହା 5 ଏବଂ 2 ମଝିରେ ପଡ଼ିବ, ଅର୍ଥାତ୍ ଏହା ହେଉଛି ଏପରି ହେବ। ବିନ୍ଦୁର ବାମ ପଟ ଟଙ୍କା ହେବ ଏବଂ ଡାହାଣ ପଟ ପଇସା ହେବ। ତେବେ 1520 ପଇସା ସମାନ 15 ଟଙ୍କା 20 ପଇସା ହେଲା। ବୁଝିଲ ତ ପିଲାମାନେ? ଏହିପରି ଭାବରେ ପଇସାକୁ ଟଙ୍କା ପଇସାରେ ପରିଣତ ତୁମେ କରିପାରିବ। କରିପାରିବ ତ? ନିଶ୍ଚୟ ପାରିବ। ରଫ୍ ଖାତାରେ ନିଜେ ନିଜେ ଚେଷ୍ଟା କରି ଦେଖ। ଯେତେବେଳେ ଟଙ୍କାକୁ ପଇସାରେ ପରିଣତ କରାଯାଏ, ସେତେବେଳେ ଟଙ୍କାର ଡାହାଣ ପଟେ ଆମେ କ'ଣ କରିବା? ଦୁଇଟି ଶୂନ ଲେଖି ଦେବା। ଉଦାହରଣ ସ୍ୱରୂପ, 25 ଟଙ୍କା ସମାନ 25 ଶୂନ ଶୂନ ପଇସା, ଅର୍ଥାତ୍ 2500 ପଇସା। ଏଠାରେ 25ର ଡାହାଣ ପଟେ ଆମେ ଦୁଇଟି ଶୂନ ଲେଖିଦେଲା ଏବଂ ତାହା 2500 ପଇସାରେ ପରିଣତ ହୋଇଗଲା। ଠିକ୍ ସେହିପରି 85 ଟଙ୍କା ସମାନ 8500 ପଇସା। 8 ଟଙ୍କା 50 ପଇସା ସମାନ 800 ପଇସା ଯୋଗ 50 ପଇସା ସମାନ 850 ପଇସା। ପିଲାମାନେ, ଟଙ୍କାକୁ ପଇସା କରିପାରିବ ତ? ନିଜେ ଚେଷ୍ଟା କର। ସନ୍ଦେହ ହେଲେ ବାପା ମା କିମ୍ବା ଗୁରୁଜୀ ଗୁରୁମାଙ୍କୁ ବୁଝ। ତେବେ ବୁଝିଲ ତ ପିଲାମାନେ? ଆଜି ପାଇଁ ଏତିକି। ପୁଣି ନୂଆ ପ୍ରସଙ୍ଗ ନେଇ ଆମେ ଆଉ ଆଲୋଚନା କରିବା। ଧନ୍ୟବାଦ ପିଲାମାନେ।